ପୁରୀରେ ମାତିଛି କୁଖ୍ୟାତ ଠକ। ଘର ପ୍ଲଟ ବିକ୍ରି ନାଁରେ ଲୋକଙ୍କୁ କରୁଛି ସର୍ବସ୍ୱାନ୍ତ। ଲୁଟ ପରେ ଖୁଲ୍ଲମ ଖୁଲା ବୁଲୁଛି ଅଭିଯୁକ୍ତ। ଅଭିଯୋଗ ପରେ ବି ଠକକୁ ଧରିବାରେ ବିଫଳ ପୋଲିସ। ଭଲ କରି ଦେଖନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ। ଘର ପ୍ଲଟ ବିକ୍ରି ନାଁରେ ଜାଲ କାଗଜପତ୍ର କରାଇ ଲୋକଙ୍କୁ ଚୂନ ମାରୁଛି ଏହି ଅଭିଯୁକ୍ତ। ପୁରୀ ନିମାପଡ଼ା ଚାରି ଛକର ଉମାକାନ୍ତ ମହାନ୍ତିଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ଏବେ ଫେରାର ଅଛି ଏହି ଅଭିଯୁକ୍ତ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ପୋଲିସ। ତେବେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଆମେ ଜାଣିଛୁ ଯେ ଆମେ ସତ୍ୟରେ ଅଛୁ, ଆମେ ଉପଯୁକ୍ତ ନ୍ୟାୟ ପାଇବୁ, ଆଉ ଆପଣମାନଙ୍କ ଦ୍ୱାରା ହିଁ ଏଇଭଳି ଯେଉଁ ଉମାକାନ୍ତ ମହାନ୍ତି ଭଳି ଜଣେ ଫ୍ରଡ଼ ଏବଂ କ୍ରିମିନାଲ ଶ୍ରେଣୀୟ ବ୍ୟକ୍ତି ଯେଉଁ ବହୁତ ଲୋକଙ୍କୁ ଆଜି ଠକିକିରି ଏସବୁ କାର୍ଯ୍ୟ କରୁଛି, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଦୃଢ଼ ଗ୍ରହଣ କରାଯାଉ ଏବଂ ଆମର ପଇସା କେମିତି ଫେରି ମିଳିବ ସେଥିପାଇଁ ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ଚାହୁଁଛୁ। ଉମାକାନ୍ତ ମହାନ୍ତି ଚାରିଛକ ନିମାପଡ଼ା ଚାରିଛକ ଅଞ୍ଚଳର, ସେ ଆଜ୍ଞା ଗୋଟେ ଘରଟେ ଦେବ ବୋଲି ଉତ୍ତରା ଛକ ପାଖରେ ଗୋଟେ ଘରଟେ ଥିଲା, ଦୋତାଲା ବିଲ୍ଡିଂଟେ, ଯାହାର କଷ୍ଟ ସେ ଆମକୁ 1,30,000 କହିଥିଲା। ତାପରେ ଆମକୁ ଫାଇନାଲ କରି 1,10,000 ଆମର ଫାଇନାଲ ହୋଇଥିଲା। RTGS ଆଉ NEFT ସାହାଯ୍ୟରେ ମୁଁ ମୋର ଲୋନ୍ କରିକି ଆଜ୍ଞା ପଇସା ଦେଇଛି। ପୋଲିସ ଆଜ୍ଞା ବହୁତ ଦିନ ପରେ ସେ ଆରେଷ୍ଟ ହେଇକି ଆସିଲା, ତା ଭାଇ ଜଣେ ଆସିଲା, ଥାନାରୁ ଅଣ୍ଡରଟେକିଂ ଲେଖିକି ନେଲା ଯେ 2 ଦିନ ଭିତରେ ରେଷ୍ଟି କରିଦେବ, ଅବଶିଷ୍ଟ ପଇସା ଫେରାଇଦେବ। ସେ ବର୍ତ୍ତମାନ ପାଇଁ ସେ ପୁରୀ ଥାନାରୁ ଗଲା ପରେ ସେ ଆଜ୍ଞା ନଟ୍ ଟୁ ଆରେଷ୍ଟ ଆଣିକି ବର୍ତ୍ତମାନ ପାଇଁ ହାଇକୋର୍ଟରେ କେସ୍ ଚାଲିଛି। ସେ ଏନେ ବେଲ୍ ହେଇନି, ବେଲ୍ ନ ହେବା ସତ୍ତ୍ୱେ ଏଇ ଗତ ଶନିବାର ଦିନ ସେ ସେଇ ପ୍ରପର୍ଟିକୁ ଆଉ ଜଣେ ଲୋକଙ୍କ ନାଁରେ ବିକ୍ରି କରିଦେଇଛି। ଆମେ ସେଇ ସବ୍ରେଷ୍ଟରଙ୍କୁ ଅଭିଯୋଗ କରିଥିଲୁ, 2 ମାସ ପୂର୍ବରୁ ବି ସେ ସାର୍ଙ୍କୁ ଅଭିଯୋଗ କରିଥିଲୁ। ତାକୁ ସେ ଚଞ୍ଚକତାର ସହ ଠକି ନେଇଯାଉଛି, କାହାକୁ ଜାଗା ଦେବି, କାହାକୁ ଘର ଦେବି, ଆଉ ଏମିତି ମଧ୍ୟ ମୁଁ ବି ଶିକାର ହୋଇଛି, ଯେଉଁ ଚାକିରି ବି ମଧ୍ୟ କରାଇଦେବ କେତେ ଲୋକଙ୍କୁ କହିଛି। ଆମେ ବି ଜାଣୁଛୁ, ପଛରେ ପଛରେ ସବୁ ଶୁଣୁଛୁ, ନ୍ୟୁଜ୍ ଆସୁଛି ଆମ ପାଖକୁ ଯେ ବର୍ତ୍ତମାନ ଏଇ ଆରେଷ୍ଟ ହେବା ବି ଆମେ ଜାଣିନଥିଲୁ, ପଛରେ ଏମାନେ ସବୁ ସାଙ୍ଗେ ଯୋଗାଯୋଗ ଆସିଲୁ। ମୋର ମଧ୍ୟ ନିମାପଡ଼ାରେ ଥିବା ଘରବାଡ଼ି ଜାଗା ତା ନାଁରେ, ତା ଭଉଣୀ ନାଁରେ ଏବଂ ଅନ୍ୟ କିଛି ତାର ସମ୍ପର୍କୀୟ ନାଁରେ ସବୁ ରେଜିଷ୍ଟ୍ରି କରି ନେଇକିରି ମୋତେ ଗୋଟେ ଉତ୍ତରାଜାରେ ଗୋଟେ ଜାଗା ଦେବ ବୋଲି 41 ମୌଜାର ରେଜିଷ୍ଟ୍ରେସନ ମଧ୍ୟ କରିଛି, ଯେଉଁଥିରେ କି ଲେଖା ହେଇଛି ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଲାଗିଛି, ଇଏ ପଟକୁ ମୁଖ୍ୟ ରାସ୍ତାକୁ ଲାଗିଥିବା ରାସ୍ତା ରେଜିଷ୍ଟ୍ରେସନ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବୁଝିଲା ବେଳକୁ ଯେ ସେ ଜାଗାଟା ହେଉଛି ଯାଇକିରି ବହୁତ ଦୂରରେ ଅଛି, ଯେଉଁଥିରେ ରାସ୍ତାକୁ ବାଟ ନାହିଁ। ଖାଲି ଏତିକିରେ ସରିନି ଅଭିଯୁକ୍ତର କାରନାମା। ଇ ଷ୍ଟାମ୍ପ ଲାଇସେନ୍ସ, ଘର ବିକ୍ରି ଏବଂ ଚାକିରି କରାଇଦେବା ବାହାନାରେ ଅନେକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ ନେଇ ଥାନାରେ ଅଭିଯୋଗ ରହିଛି। ପୁରୀ ଛଡ଼ା ଭୁବନେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା ଯାଏଁ ଲମ୍ବିଛି ଅଭିଯୁକ୍ତର ଚେର। ଅଭିଯୁକ୍ତକୁ ଗିରଫ ସହ ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ପ୍ରମାଣ ମିଳିଲେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ପୁରୀ ଏସ୍ଡିପିଓ। ଆମେ ଚାଲିଛି ବର୍ତ୍ତମାନ, ଯେହେତୁ ଭର୍ଜରୀ କେସ୍ ବିଭିନ୍ନ ସମୟରେ ପଇସା ଦିଆନିଆ ହେଇଛି, ତ ଆମେ କହିଛୁ, କମ୍ପ୍ଲେଣ୍ଟକୁ ବି କହିଛୁ, ଏକ୍ୟୁଜ୍କୁ ବି, ଏକ୍ୟୁଜ୍ ବି ତାଙ୍କର ଅଲଗା ପ୍ରକାର ପ୍ଲିନ୍ ହେଉଛନ୍ତି, ତ ସବୁଯାକ ଡକୁମେଣ୍ଟ ଭେରିଫିକେସନ୍ କଲାପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ହେଇଛି, କେଉଁଥିପାଇଁ ଟ୍ରାନ୍ଜାକ୍ସନ୍ ହେଇଛି। ନାଇଁ ବର୍ତ୍ତମାନ ଯେହେତୁ ନଟ୍, ମାନ୍ୟବର କୋର୍ଟଙ୍କ ନଟ୍ ଟୁ ଆରେଷ୍ଟ ଥିଲା, ସେଟା ନଟ୍ ଟୁ ଆରେଷ୍ଟଟା ବର୍ତ୍ତମାନ ସ୍ଟାଟସ୍ କ'ଣ ଅଛି ହାଇକୋର୍ଟରେ ଆମେ ଭେରିଫାଏ କରିବୁ। ଭେରିଫାଏ କଲା ପରେ ଯଦି ନଟ୍ ଟୁ ଆରେଷ୍ଟ ଉଠିଯାଇଥିବ, ଆମେ ନିଶ୍ଚିତ ଭାବରେ ସେ ଆରେଷ୍ଟ ହେଇକି ଗିରଫ କରିବୁ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଏତେ ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ? କିଏ ଦେଉଛି ଅଭିଯୁକ୍ତକୁ ସୁରକ୍ଷା? ଆଉ କେତେ ଲୋକେ ଠକାମିର ଶିକାର ହେଲେ ଚେତିବ ପୋଲିସ? ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।